ଆଜି ଆମେ ସମସ୍ତେ ଦେଖିଲେ ମୁଁ ଆପଣଙ୍କୁ ପ୍ରଥମ ଧନ୍ୟବାଦ ଦେଉଛି ଆପଣଙ୍କ ମାଧ୍ୟମରେ ଆମେ ଓଡ଼ିଶା ସାରା ଲୋକ ଦେଖିପାରିଲେ ମନ୍ କି ବାତ୍ ପ୍ରୋଗ୍ରାମ ଥିଲା ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର 100ତମ ପ୍ରୋଗ୍ରାମ ଏଇଟା ଆଉ ତାଙ୍କର ମନର କଥା ହିଁ ସେ କହିଛନ୍ତି ଭାରତବର୍ଷର କାଶ୍ମୀରଠୁ ଲଗେଇ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେକୌଣସି ଛୋଟ ବଡ଼ କଥା ତାଙ୍କ ମନରେ ଥିଲା ଆଜି କହିଛନ୍ତି ଏବଂ ଯେଉଁ କଥା ସେ ଗୋଟେ ଭଲ କଥା କହିଲେ ଶତ୍ରୁ ହଉ ମିତ୍ର ହଉ ତାଙ୍କର ଭଲ ଗୁଣଟି ହେଉଛି କହିବାର କଥା ସେ ଆଜି ସେଇ କଥାଟି କହିଲେ ଆମେ ସେଥିରୁ ଶିକ୍ଷା ପାଇଲୁ ଶତ୍ରୁ ହଉ ମିତ୍ର ହଉ ଯିଏ ଭଲ କାମ କଲା ସେ ଭଲ କାମକୁ ସେ ତାଙ୍କର ମନ୍ କି ବାତ୍ ମାଧ୍ୟମରେ ଜଣାଇଲେ ଆଉ ବେଶୀ କରି ମାତୃଶକ୍ତିଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ମାଆମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଝିଅମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଯେଉଁମାନେ ଝିଅକୁ ଭଲ ପାଉନାହାନ୍ତି ବାପାମାନେ ସେମାନେ ଝିଅକୁ କେମିତି ଭଲ ପାଇବେ ବେଟି ବଚାଓ ଆନ୍ଦୋଳନ ଯେଉଁ ଥିଲା ସେଇଟା ମଧ୍ୟ ନାରା ଦେଇ ସେ କହିଛନ୍ତି କିନ୍ତୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆଜିର ଯେଉଁ ମନ୍ କି ବାତ୍ ଆମ ପ୍ରୋଗ୍ରାମ ଚନ୍ଦକାର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଆମେ ଦେଖିଲୁ ଆଉ ଆପଣଙ୍କ ମାଧ୍ୟମରେ ମଧ୍ୟ ଚନ୍ଦକା ଧନ୍ୟ ହେଲା ଚନ୍ଦକା ମଣ୍ଡଳ ଭୁବନେଶ୍ୱର ସମସ୍ତେ ଦେଖିଲେ ସେଥିପାଇଁ ଧନ୍ୟବାଦ ଆପଣଙ୍କୁ ଆମର ଭାରତୀୟ ଜନତା ପାର୍ଟି ସରକାର 2014 ଯେତେବେଳେ ନରେନ୍ଦ୍ର ମୋଦି କଲେ ସିଏ ଯେବେ ବିଜୟା ଦଶମୀ ଗୋଟେ କଥା କହିଲେ ଯେ ବୁରାଇ ଉପରେ ଆଚ୍ଛାଇର ପ୍ରଭାବ ଯେଉଁ ଖରାପ ଜିନିଷ ଅଛି ତା ଉପରେ ଭଲ ଜିନିଷର କେମିତି ପ୍ରଭାବ ବିସ୍ତାର କରିବ ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦି ବିଜୟା ଦଶମୀରେ ଆରମ୍ଭ କଲେ ମନ୍ କି ବାତ୍ ସିଏ ତାଙ୍କ ମନର କଥା କହୁନାହାନ୍ତି ସିଏ ଏଇ ଯେଉଁ ଦେଶବାସୀର ଯେଉଁ ବଣମଲ୍ଲୀମାନେ ଅଛନ୍ତି ଯେଉଁମାନେ ଦେଶ ପାଇଁ କରୁଛନ୍ତି ଯେମିତି ବଣମଲ୍ଲୀ ମହକ ତା'ର ସମସ୍ତଙ୍କୁ ଦେଇଥାଏ କିନ୍ତୁ ବଣ ଭିତରେ ରହିଯାଇଥାଏ ସେ ମହକଟା କିଏ ଦେଉଛି କେହି ଜାଣିପାରନ୍ତିନି ସେ ଯେଉଁ ଜଣେଇବାର କାର୍ଯ୍ୟ ଆଜି ଦେଶର ପ୍ରଧାନମନ୍ତ୍ରୀ ଦୀର୍ଘ 70 ବର୍ଷ ପରେ 14 ମସିହାରୁ ଆରମ୍ଭ କରୁଛନ୍ତି ଯିଏ ସମାଜ ପାଇଁ ମଙ୍ଗଳ କରୁଛନ୍ତି ସମାଜର ହିତ କରୁଛନ୍ତି ଆପଣ ଦେଖିବେ ହରିୟାଣାର ଯେଉଁ ଆମର ପ୍ରଦୀପ ଜୀ କଥା ଆଜି ଉଠାଇଲେ ମୋଦି ଯେ ଯେଉଁ ଆମର ହିମାଚଳ ଯେଉଁ ଆମର ଅଛି ହିମ ପର୍ବତ ଅଛି ତା ଦେହରେ ଯେଉଁ କଚଡ଼ା ଅଛି କଚଡ଼ା ସଫା କରିବା ପାଇଁ ସିଏ କେବେ ଚେଷ୍ଟା କରିନଥିଲେ ଯେ ମୁଁ କଚଡ଼ା ସଫା କଲେ ଆଜି ଟିଭିରେ ବାହାରିବି କି ପ୍ରଧାନମନ୍ତ୍ରୀ ମୋ କଥା କହିବେ କି ଡି ପ୍ରକାଶ ରାଓ ଯିଏ ଆମର କଟକରେ ଅଛନ୍ତି ଚା ବିକିକି ପିଲାଙ୍କୁ ପାଠ ପଢ଼େଇଛନ୍ତି ସ୍କୁଲ କରୁଛନ୍ତି ସିଏ କେବେ ମୁଁ ମନରେ ଭାବିନଥିଲେ ମୋତେ ଆଜି ଦେଶର ପ୍ରଧାନମନ୍ତ୍ରୀ ଜାଣିବେ କି ଜନସାଧାରଣ ଜାଣିବେ ସିଏ ଗୋଟେ ସେବା ମନୋଭାବ ନେଇ କରିଥିଲେ ଏଇ ଯେଉଁ ବଣର ମଲ୍ଲି ସଦୃଶ ସାରା ଭାରତବର୍ଷରେ ଯେଉଁମାନେ ଥିଲେ ସେ ମହକକୁ ପରିପୁଷ୍ଟିତ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ କରିଛନ୍ତି ଆଉ ଏଇଟା 100ତମ ଆଜି ଭାରତର ପୁରପଲ୍ଲୀରେ ଲୋକ ସ୍ୱତଃପ୍ରଭୂତ ଭାବେ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ ଦେଖୁଛନ୍ତି ଓ ଏହାଦ୍ୱାରା କ'ଣ ହେଉଛି ଗୋଟେ ଗ୍ଲୋବାଲ୍ ମେସେଜ୍ ଦେଉଛି ଏବଂ ଗୋଟେ ବିରାଟ ପରିବର୍ତ୍ତନ ସମାଜ ପରିବର୍ତ୍ତନ ଯାଉଛି ଆପଣ ସ୍ୱଚ୍ଛ ଭାରତ କଥା କୁହନ୍ତୁ ଆପଣ ଅନ୍ୟାନ୍ୟ ଯେଉଁ ବେଟି ବଚାଓ ବେଟି ପଢ଼ାଓ କଥା କୁହନ୍ତୁ ସାକ୍ଷରତା ଅଭିଯାନ କଥା କୁହନ୍ତୁ ମୋଦି ଯେଉଁ ଯେଉଁ କଥାକୁ କହୁଛନ୍ତି ତାକୁ ଜନ ଆନ୍ଦୋଳନରେ ସାରା ଦେଶବାସୀ ପରିଣତ କରୁଛନ୍ତି ତେଣୁକରି ଏଇ ଯେଉଁ 100ତମ ମନ୍ କି ବାତ୍ ହେଲା ଏଥିରେ ବହୁତ କଥା ଆମକୁ ଶିଖିବାକୁ ମିଳିଲା ଯେଉଁମାନେ ଆଜି ବି ଏଠି ଅଛନ୍ତି ଅନୁଭବ କଲେ ନିଶ୍ଚିନ୍ତ ଆଗାମୀ ଦିନରେ ଦେଶର ସମାଜ ପାଇଁକି ଆମର ପ୍ରଚାର ପ୍ରସାର ପାଇଁ ଦେଶର ସମାଜ ପାଇଁ ସମାଜର ମଙ୍ଗଳ ପାଇଁ ଆମେ ସେ କାମ ଆଗକୁ କରିବୁ ଏ ପ୍ରକାର ପ୍ରେରଣା ଆଜି 100ତମ ମନ୍ କି ବାତ୍ରେ ଚନ୍ଦକା ମଣ୍ଡଳ ଯେତେ ଜଣ କାର୍ଯ୍ୟକର୍ତ୍ତା ଆସିଥିଲେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କଠାରୁ ଗ୍ରହଣ କଲେ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ଆଜି 100ତମ ସଂସ୍କରଣ ସେଥିରେ ଆମ ସମସ୍ତଙ୍କୁ ଆଜି ଆମେ ଅଭିନନ୍ଦନ ଦେଇଛୁ ଆଜି ଗୋଟେ ଦେଶ ସାରା ପୁରା ଗୋଟେ ବ୍ୟାପକ ଭାବରେ ଏ ପ୍ରୋଗ୍ରାମକୁ ସମସ୍ତେ ଦେଖୁଛନ୍ତି ଦଳଗତ ନିର୍ବିଶେଷ ସମସ୍ତେ ସେମିତି ଖାଲି ବି ନୁହେଁ ଖାଲି ପୁଣି ଗୋଟେ ଜାତିସଂଘରେ ବି ଆଜି ଏହାର କାର୍ଯ୍ୟକ୍ରମରେ ଆଜି ପ୍ରସାରଣ ହୋଇଛି ସେଥିପାଇଁ ଜାତିସଂଘର ବି କାର୍ଯ୍ୟକର୍ତ୍ତାଙ୍କୁ ଆମେ ଭାରତବାସୀଙ୍କ ତରଫରୁ ସମସ୍ତେ ଧନ୍ୟବାଦ ଦେଉଛୁ ଇଏ ଗୋଟେ ଏମିତି କାର୍ଯ୍ୟକ୍ରମ ଗୋଟେ ଛୋଟିଆ ଛୋଟିଆ ଆମ ପ୍ରଧାନମନ୍ତ୍ରୀଙ୍କ କଥାକୁ ଆଜି ଜନ ଆନ୍ଦୋଳନ ପରିଣତ କରିଛି ଆପଣ ସ୍ୱଚ୍ଛ ଭାରତ ଦେଖନ୍ତୁ କିମ୍ବା ବେଟି ବଚାଓ ବେଟି ପଢ଼ାଓ ଦେଖନ୍ତୁ ଏଇଭଳିଆ ଛୋଟ ଛୋଟ କଥାକୁ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କ ମନ୍ କି ତାଙ୍କ ନିଜର ଅନ୍ତରର କଥା ଆଜି ଜନସାଧାରଣଙ୍କ ସହିତ ଆଜି ତାଙ୍କର ସେୟାର କରିଛନ୍ତି ସେହି କଥା ଗୁଡ଼ାକ ଆଜି ସାରା ଦେଶରେ ଏକ ଜନ ଆନ୍ଦୋଳନ ପରିଣତ ହୋଇଛି ତେଣୁକରି ଏଇଭଳି କାର୍ଯ୍ୟକ୍ରମ ବିଗତ ଦିନରେ କେବେ ନଥିଲା 2014 ପରଠୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ଆଜି ଏ କାର୍ଯ୍ୟକ୍ରମ ହୋଇଛି ଆଜି 100ତମ ସଂସ୍କରଣରେ ପହଞ୍ଚିଛି ଏ ଆଗକୁ ବହୁତ ନିଶ୍ଚିନ୍ତ ଭାବେ ଚାଲିବ ତ ସମସ୍ତଙ୍କୁ ଶୁଭେଚ୍ଛା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଦେଶବାସୀ ଶୁଭେଚ୍ଛା ପୁଣି ଅଭିନନ୍ଦନ ସମସ୍ତେ